ଆଜି ଆମେ ବନେଇବା ଫୁଲକୋବି ଅଣ୍ଡା ଭୁଜିଆ। ଏଥିପାଇଁ ମୁଁ ନେଇଛି ଦୁଇଟି ଅଣ୍ଡା, ଗୋଟେ ଛୋଟ ସାଇଜ୍ର ପିଆଜ, ଗୋଟେ ଛୋଟ ସାଇଜ୍ର ଟମାଟୋ ଆଉ କିଛି ଫୁଲକୋବି। ସର୍ବପ୍ରଥମେ କଢ଼େଇ ଗରମ କରି ସେଥିରେ ପକାଇ ନେବା କିଛି ତେଲ। ତେଲ ଗରମ ହେଲା ପରେ ଭାଙ୍ଗିକି ଅଣ୍ଡା ପକାଇଦେବା। ତାପରେ ତାକୁ ଭଲ ଭାବରେ ଭାଜିଲା ପରେ ଅଣ୍ଡାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ସେଇ କଢ଼େଇରେ ଟିକେ ତେଲ ଦେଇ, କିଛି କଞ୍ଚା ଲଙ୍କା ଦେଇ ପିଆଜକୁ ଭାଜି ନେବା। ପିଆଜ ଭାଜି ହେଇଗଲା ପରେ ସେଥିରେ ଦେବା ଫୁଲକୋବି। ତାକୁ ଟିକେ ଭାଜିଲା ପରେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର। ତାକୁ ଭଲ ଭାବରେ ମିଶାଇ ଦେଇ ଟିକେ ଭାଜି ନେଲା ପରେ ତାକୁ ଟିକେ ସମୟ ପାଇଁ କଭର୍ କରିନେବା। ଟିକେ ସମୟ ପରେ କଭର୍ କାଢ଼ି ଦେଖିବା। ତାପରେ ସେଥିରେ ପକାଇଦେବା ଟମାଟୋ। ଟମାଟୋ ସିଝିବା ପାଇଁ ଟିକେ ସମୟ ପାଇଁ ପୁଣି କଭର୍ କରିନେବା। ଦେଖନ୍ତୁ, ଏଠି ଟମାଟୋ ସିଝିଗଲାଣି। ତ ଏବେ ଆମେ ଭାଜି ରଖିଥିବା ଅଣ୍ଡାକୁ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିଦେଲା ପରେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଅଣ୍ଡା ଭୁଜିଆ।